ପୁରୀ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଏନ୍ସିସି ଦିବସ ପାଳିତ ହୋଇଯାଇଛି। ଗତବର୍ଷ ଓଡ଼ିଶାର ପ୍ରଥମ କଲେଜ ଓ ଅବିଭକ୍ତ ପୁରୀ ଜିଲ୍ଲାର ଏକମାତ୍ର କଲେଜ ଭାବେ ଏହି କଲେଜ ଡିଗ୍ରୀ ପାଠରେ ଏନ୍ସିସିକୁ ଅନ୍ତର୍ଭୁକ୍ତ କରିବାକୁ ରାଜ୍ୟ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରି ପାଠ୍ୟକ୍ରମର ସମସ୍ତ ଖସଡ଼ା ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ପ୍ରଦାନ କରି ଏହାକୁ ଏହି କଲେଜରେ ଖୋଲିବା ପାଇଁ ଆବେଦନ କରିଥିଲେ। ବିଳମ୍ବରେ ହେଉ ପଛେ ରାଜ୍ୟ ସରକାର ଏହାକୁ ଗ୍ରହଣ କରି ଓଡ଼ିଶାର ସମସ୍ତ କଲେଜରେ ଏହାକୁ ଲାଗୁ କରି ଆସନ୍ତା ଶିକ୍ଷାବର୍ଷଠାରୁ ଏନ୍ସିସିକୁ ଡିଗ୍ରୀ ପାଠ ପଢ଼ାରେ ଅନ୍ତର୍ଭୁକ୍ତ କରିବାକୁ ଯାଉଥିବାରୁ ଅଧ୍ୟକ୍ଷା ଖୁସି ବ୍ୟକ୍ତ କରି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ। ଏଣିକି କଲେଜରେ ମିଳିବ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ପରି ପାଠ୍ୟକ୍ରମ। କଲେଜ ସ୍ତରରୁ ବାହାରିବେ ଯବାନ। ଯୁକ୍ତ ତିନିରେ ଇଲେକ୍ଟିଭ୍ ହେବ ଏନ୍ସିସି। ରାଜ୍ୟର 183 କଲେଜରେ ଏନ୍ସିସି ଟ୍ରେନର ବା ଏଏନ୍ଓ ଅଛନ୍ତି। ସେମାନେ କ୍ଲାସ ରୁମ୍ରେ ଥିଓରି ଓ ଫିଲ୍ଡରେ ପ୍ରାକ୍ଟିକାଲ ପଢ଼ାଇବେ। ପୂର୍ବରୁ ଏନ୍ସିସି କେବଳ ପ୍ରାକ୍ଟିକାଲ ଓ ଫିଲ୍ଡ ଥିଓରିରେ ଚାଲିଥିଲା। ହେଲେ ଆସନ୍ତା ଶିକ୍ଷାବର୍ଷରୁ ଏହାକୁ ଇତିହାସ ଓ ଓଡ଼ିଆ ପରି ଇଲେକ୍ଟିଭ୍ ଭାବେ ପଢ଼ାଯିବ। ଯଦି ପିଲାଙ୍କ ସଂଖ୍ୟା ବଢ଼େ ଓ ଟ୍ରେନର ସଂଖ୍ୟା କମ୍ ପଡ଼େ, ତେବେ ପିପିପି ମୋଡ୍ରେ ଏନ୍ସିସି ପଢ଼ାଯିବ। 24ଟି ଇଲେକ୍ଟିଭ୍ କ୍ରେଡିଟ୍ ପରି ମାର୍କିଂ କରାଯିବ। ବର୍ତ୍ତମାନ ସରକାର ଏଇଟା, government has considered and it has been decided that NCC will be part, the option of NCC will be given at undergraduate level to all students across as a general generic elective option. Ramadevi କଲେଜରେ କମ୍ କ୍ରେଡିଟ୍ରେ ପଢ଼ାଯାଉଛି ଏନ୍ସିସି ପାଠ। ହେଲେ ଏବେ ଏହା ସାରା ରାଜ୍ୟର ଯୁକ୍ତ ତିନି ପାଠ୍ୟକ୍ରମରେ ଲାଗୁ କରାଯିବ, ଯେଉଁଥିପାଇଁ ଏନ୍ସିସି ଏଏନ୍ଏଙ୍କୁ ନେଇ କୋର୍ସ ଓ ପ୍ରଣାଳୀ ପ୍ରସ୍ତୁତ କରିଛନ୍ତି ରମାଦେବୀର କୁଳପତି। ଯୁକ୍ତ ତିନିର ସମସ୍ତ ସେମିଷ୍ଟରରେ କିପରି ଏନ୍ସିସି ଇଲେକ୍ଟିଭ୍ ରହିପାରିବ, ତାର ଢାଞ୍ଚା ପ୍ରସ୍ତୁତି କରାଯାଇଛି। ଆମେ ସେଇଟା 24 କ୍ରେଡ଼ିଟ୍ର ଇଲେକ୍ଟିଭ୍ କୋର୍ସ କରୁଛୁ। ଆମକୁ ଅଲ୍ ଓଡ଼ିଶାରେ ଏଇ ଏନ୍ସିସିର ଇଲେକ୍ଟିଭ୍ କୋର୍ସ ପାଇଁ କୋର୍ସ କରିକୁଲମ୍ ତିଆରି କରିବା ପାଇଁ ଆମକୁ ଦିଆହେଇଛି and we have already constituted the board of studies and we have already prepared also. ନୂଆ ଶିକ୍ଷା ଆଇନ ଅନୁସାରେ ସାମଗ୍ରିକ ଶିକ୍ଷାର ବିକାଶ ନେଇ ମାର୍ଗଦର୍ଶିକା ଜାରି କରାଯାଇଛି, ଯେଉଁଥିରେ ଏନ୍ସିସି ଓ ସାଇବର ସିକ୍ୟୁରିଟି ଆୱାରନେସ୍ ପରି ପାଠ୍ୟକ୍ରମ ରହିଛି। ଖୁବ୍ ଶୀଘ୍ର ଷ୍ଟୁଡେଣ୍ଟ ସ୍ପୋର୍ଟସ ପଲିସି ମଧ୍ୟ ଆରମ୍ଭ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।